ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହୋଇଯାଏ। ଏହାର ଅର୍ଥ ଆପଣ ଯଦି ଏକ ଚିନ୍ତାଶୀଳ ଏବଂ ଚିନ୍ତନ କରି ଆପଣ ଦେଖିବେ, ତେବେ ଆପଣ ଏହା ପାଇବେ ଯେ ନାରୀକୁ ସବୁବେଳେ ଯେଉଁଥିରେ ବି ଆପଣ ଦେଖନ୍ତୁ ସେ ମାୟାର ଏକ ପ୍ରକାରର ସଂକେତ ମାତ୍ର। ତ ନାରୀ ପଛରେ ପଡ଼ିବା ଅର୍ଥ ନା ମାୟା ପଛରେ ପଡ଼ିବା। ମାୟା ପଛରେ ଆପଣ ଯଦି ପଡ଼ିବେ, ତେବେ ଆପଣ କେବେ ବି ସତ୍ୟତାକୁ ଜାଣିପାରିବେନି। ତ ସେଥିପାଇଁ ଆପଣ ସତ୍ୟରୁ ବଞ୍ଚିତ ରହିବେ ଏବଂ ଆପଣ ଆପଣଙ୍କ ଜୀବନର ଯେଉଁ ସତ୍ୟକୁ ଆପଣ ଜାଣିବା କଥା ତାହା ନ ଜାଣି ଆପଣ ସବୁବେଳେ ମାୟା ଏବଂ ମିଛ ପଛରେ ପଡ଼ିବେ। ଆଉ ନାରୀ ପଛରେ ରହିଲେ ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ ଚିନ୍ତନକୁ ଆଗରେ ରଖନ୍ତୁ, ମାୟାକୁ ସବୁବେଳେ ପଛରେ ରଖନ୍ତୁ। ଯେତେବେଳେ ବି ଆପଣ ସତ୍ ଚିନ୍ତାକୁ ଆଗରେ ରଖି ମାୟାକୁ ପଛରେ ରଖିବେ, ତେବେ ଆପଣ ଜୀବନରେ ଉତ୍ତୀର୍ଣ୍ଣ ହେବେ ବା ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ। ତ ଏହାର ମର୍ମ ହେଉଛି ଯେ ଆପଣ ସବୁବେଳେ ସତ୍ ପଛରେ ରୁହନ୍ତୁ ବା ସତ୍ୟତାକୁ ଖୋଜନ୍ତୁ। ଆଉ ଏ ପ୍ରକାରର ଚିନ୍ତନ କି ନାରୀ ପଛରେ ଆମେ ପଡ଼ିବା ଆଉ ନାରୀ ଆମ ପଛରେ ରହିବ, ଆମେ ନାରୀକୁ ଆଗରେ ରଖିବା ନାହିଁ, ସେଭଳି ଚିନ୍ତା ରଖନ୍ତୁ ନାହିଁ। କାରଣ ସାମାଜିକ ଚିନ୍ତାରେ ଆପଣ କେବେ ବି ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଧନ୍ୟବାଦ।